ଶିଳ୍ପାୟନ ପାଇଁ ବ୍ୟାପକ ଜଙ୍ଗଲ ହାନି, ପରିବେଶ ପ୍ରଦୂଷଣ ଫଳରେ ବାସସ୍ଥାନ, ପାନୀୟ ଜଳ ଓ ଖାଦ୍ୟାଭାବ ଯୋଗୁଁ ହାତୀମାନେ ଏବେ ଗାଁ ମୁହାଁ, ଯଦ୍ୱାରା ମଣିଷ ଓ ହାତୀ ମଧ୍ୟରେ ଏବେ ମୁକାବିଲାମୂଳକ ପରିସ୍ଥିତି ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକରେ ଗତ କିଛି ବର୍ଷ ହେଲାଣି ଏଭଳି ପରିସ୍ଥିତି ସୃଷ୍ଟି ହୋଇଆସିଛି। ସେହିଭଳି ଏକ ଦୁଃଖଦ ଘଟଣାକ୍ରମରେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅନ୍ତର୍ଗତ ଭାଲୁବତ୍ରା ଗାଁରେ ଆଜି ସକାଳ 5:30 ସମୟରେ ଜଣେ ଯୁବକଙ୍କୁ ହାତୀ ଦଳିଦେବା ଯୋଗୁଁ ଘଟଣାସ୍ଥଳରେ ତାର ପ୍ରାଣ ଚାଲିଯାଇଛି। ଘଟଣାର ପ୍ରକାଶ ଯେ ଏକ ହାତୀ ବହୁଲମୁଣ୍ଡା ଜଙ୍ଗଲରୁ ବାହାରି ମୁରାଦିପାଲି, ବୁଟୁପାଲି, ଶଙ୍କରାବାହାଲ, ସୁନାଝରିଆ ଦେଇକରି ଭାଲୁପତ୍ରା ଗ୍ରାମକୁ ପଶିଥିଲା। ମୂଳରୁ ଉକ୍ତ ହାତୀକୁ ପିଛା କରି ଗୋଡ଼ାଉଥିବା ଜଙ୍ଗଲ ବିଭାଗ କର୍ମଚାରୀମାନେ ସେଠାରେ ପହଞ୍ଚି ଥିବାବେଳେ ସେମାନଙ୍କ ସହ କିଛି ଗ୍ରାମବାସୀ ମଧ୍ୟ ହାତୀମାନଙ୍କୁ ଗୋଡ଼ାଇବା ପାଇଁ ଯୋଗ ଦେଇଥିଲେ। ତେବେ ହାତୀ ସେହି ଦିଗକୁ ମାଡ଼ି ଆସିବାରୁ ଅନ୍ୟମାନେ ସେଠାରୁ ବର୍ତ୍ତି ଯାଇଥିବା ବେଳେ ସେହି ଗାଁର 35ରୁ 40 ବର୍ଷୀୟ ଯୁବକ ଫକୀର କିଷାନ ତଳେ ପଡ଼ିଯାଇଥିଲେ ଏବଂ ହାତୀ ତାଙ୍କୁ ଚାପି ଦେଇଥିଲା, ଫଳରେ ତାଙ୍କର ମୃତ୍ୟୁ ଘଟିଛି।